ସରକାରଙ୍କର ବଡ଼ ଘୋଷଣା, ଖାଇବା ତେଲ ହେବ ଶସ୍ତା। କାହିଁକିନା ଖାଇବା ତେଲ ଦରକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ୍ ଇଡିବଲ୍ ଅଏଲ୍ ମିଶନ୍ର ଘୋଷଣା କରିଛନ୍ତି। ଏହି ମିଶନ୍ର ଉଦ୍ଦେଶ୍ୟ ହେଉଛି ଦେଶର ପାମ୍ ଅଏଲ୍ର ଉତ୍ପାଦନକୁ ପ୍ରୋତ୍ସାହନ କରିବା। ଏହି ମିଶନ୍ ଅନୁଯାୟୀ ସରକାର 11,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ପାମ୍ ଅଏଲ୍ ଉତ୍ପାଦନର ଇଣ୍ଡୋନେସିଆ ବିଶ୍ୱର ନମ୍ବର 1 ଥିଲାବେଳେ ମାଲେସିଆ ଦ୍ୱିତୀୟ ନମ୍ବରରେ ରହିଛି। କିଛି ଆଫ୍ରିକୀୟ ଦେଶ ମଧ୍ୟ ଏହାର ଉତ୍ପାଦନ କରୁଛନ୍ତି। ପ୍ରତି ବର୍ଷ ପ୍ରାୟ 90 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରିଥାଏ। ଭାରତର ଇଣ୍ଡୋନେସିଆରେ ଏବଂ ମାଲେସିଆ 2 ଦେଶରୁ ପାମ୍ ଅଏଲ୍ ଆମଦାନୀ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରତିବର୍ଷ ପ୍ରାୟ 2.5 କୋଟି ଲୋକ ଯୋଡ଼ି ହେଉଛନ୍ତି। ଏହି ହିସାବରେ ଖାଇବା ତେଲର ବ୍ୟବହାର ପ୍ରତିବର୍ଷ 3-35% ବଢ଼ିବା ଅନୁମାନ ରହିଛି। ବର୍ତ୍ତମାନର ସମୟରେ 1 ବର୍ଷରେ ଭାରତ ସରକାର 60,000-70,000 କୋଟି ଟଙ୍କା ଖର୍ଚ୍ଚ କରି 1.5 ଟନ୍ ଖାଇବା ତେଲ କିଣୁଛନ୍ତି। ଦେଶକୁ ଏହାର ଜନସଂଖ୍ୟା ହିସାବରେ ପ୍ରତିବର୍ଷ 2.5 କୋଟି ଟନ୍ ଖାଇବା ତେଲ ଆବଶ୍ୟକତା ରହିଛି। ନ୍ୟାସନାଲ୍ ଇଡିବଲ୍ ଅଏଲ୍ ମିଶନ୍ ଅଧୀନରେ ପାମ୍ ଅଏଲ୍ ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ କେନ୍ଦ୍ର ସରକାର ଧ୍ୟାନ ଦେବେ। ଭାରତର ତୈଳବୀଜ ଯୁକ୍ତ ଉଦ୍ଭିଦ ଚାଷ କମ୍ କରାଯାଉଛି। ବର୍ତ୍ତମାନ ଏହାକୁ ବୃଦ୍ଧି କରିବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ଚାଷୀଙ୍କ ଆୟ ମଧ୍ୟ ଦ୍ୱିଗୁଣିତ ହୋଇପାରିବ। ଏହା ପୂର୍ବରୁ ମଧ୍ୟ ଡାଲି ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ଉଦ୍ୟମ କରାଯାଇଛି। ଭାରତ ସରକାର କୃଷି ମନ୍ତ୍ରଣାଳୟକୁ ଏହି ଯୋଜନା ପ୍ରସ୍ତୁତ କରିବାକୁ କହିଥିଲେ, ଯାହାଦ୍ୱାରା ଆଗାମୀ ବର୍ଷମାନଙ୍କରେ ଖାଇବା ତେଲ ଆମଦାନୀ ବନ୍ଦ ହୋଇପାରିବ। ନିଶ୍ଚିତ ଭାବରେ ବହୁତ ବଡ଼ ଖବର ଆମେ କହିପାରିବା ଖାଇବା ତେଲ ଉପରେ। ସରକାର ଆମେ କହିପାରିବା 11,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ତେଲ ଦର କମ୍ ହେବ ବୋଲି ଆଶା କରାଯାଉଛି। କାରଣ ଆପଣ ଜାଣିଥିବେ ଖାଇବା ତେଲର ରେଟ୍ ବହୁତ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଫ୍ୟାମିଲିରେ ଆମେ କହିପାରିବା ତେଲ କିଣିବାକୁ ଗଲେ ବହୁତ ପକେଟ୍ରୁ ବାଧିବା ଭଳିଆ ହେଉଛି। ତେଣୁ ସେଥିପାଇଁ ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେହି ଆଶା ରହିଲା କେତେ ଦୂର ଏଇଟା ସକ୍ସେସ୍ ହେଉଛି। ନିଶ୍ଚିତ ଭାବରେ ଆପଣଙ୍କ ମନ ତ କ'ଣ ରହିଛି, କ'ଣ ତେଲ ଦର କମିବ ନା ଆହୁରି ବଢ଼ିବ? ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।